ଭୁଷୁଡ଼ି ପଡ଼ିଛି ଡ୍ରେନେଜ୍ ବ୍ୟବସ୍ଥା। ଟିକିଏ ବର୍ଷାରେ ଘରେ ପଶୁଛି ନର୍ଦ୍ଦମା ପାଣି। ଦୀର୍ଘ ଦିନ ଧରି ସମସ୍ୟା ଲାଗି ରହିଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ମହାନଗର ନିଗମର କର୍ତ୍ତୃପକ୍ଷ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଆମେ କହୁଛୁ ସମ୍ବଲପୁର ଜିଲ୍ଲା ବୁର୍ଲା ମହାନଗର ନିଗମର ମଝିଆପାଲି ଗାଁର ଦେଖାଦେଇଥିବା ଡ୍ରେନେଜ୍ ସମସ୍ୟା କଥା। ଏହି ଗାଁରେ 300ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଡ୍ରେନେଜ୍ ବ୍ୟବସ୍ଥା ଏଠାରେ ଏକ ପ୍ରମୁଖ ସମସ୍ୟା ହୋଇ ଉଭା ହୋଇଛି। ଦୀର୍ଘ ବର୍ଷ ଧରି ଏଠାରେ ଏକ ଡ୍ରେନେଜ୍ ନିର୍ମାଣ କରାଯାଇଥିଲେ ମଧ୍ୟ ମରାମତି ଅଭାବରୁ ଏହା ଏବେ ପୋତି ହୋଇଛି, ଯାହାଫଳରେ ଟିକିଏ ବର୍ଷା ହେଲେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଘରେ ପାଣି ପଶୁଥିବା ଅଭିଯୋଗ ହୋଇଛି। ମଝିପାଲିର ତାର ମାନେ ଡ୍ରେନ୍ ଆଜକେ 30-35 ବର୍ଷ ହେଲା ତିଆରି ହୋଇଥିଲା, ସେ ଡ୍ରେନ୍ ପାତି ପୋତି ହୋଇଗଲାନ, ଯାହାଫଳରେ କି ଘରମାନଙ୍କୁ ପାଣି ଢୁକୁଛେ। ସେ ପାଣି ଯାଇକରି ଘରମାନଙ୍କୁ ଛୁଆମାନଙ୍କୁ ବେମାର ସେମାର ବି ବହୁତ ହେଉଛି। ବାବଦରେ ଆମେ ଜଣେଇଛୁ, କହିଛୁ, NSC ବାଲେ ବି ଆସିକରି ଦେଖିଛନ୍, କିନ୍ତୁ ସେମାନଙ୍କୁ କହିଲା ବେଳକୁ ଡ୍ରେନ୍ ସଫା କରବା ବେଳକୁ ଆମର ହାତ ଫାଉଡ଼ା ନାଇଁନ ବୋଲି କହିଛନ୍, ତାପରେ ସେ ଟ୍ରଲି ଗାଡ଼ି ନାଇଁନ ବୋଲିକରି କହିଛନ୍, ଟ୍ରଲି ଗାଡ଼ି ଆସିଲା ଆମେ ଫାଉଡ଼ା ଆସିଲେ ସଫା କରୁ ବୋଲିଛନ୍, କିନ୍ତୁ ଦୀର୍ଘ ଏତେ ଦିନ ହେଲାନ NSCର ବି ଦେଖା ନାହିଁ। ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ଦିନ ଧରି ଏଭଳି ଡ୍ରେନେଜ୍ ସମସ୍ୟା ଲାଗି ରହିଥିଲେ ସୁଦ୍ଧା ପ୍ରଶାସନର ଏହା ଉପରେ ଦୃଷ୍ଟି ପଡ଼ୁନାହିଁ। ତେବେ ଏନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରାଯାଉଛି, ମାତ୍ର ଡ୍ରେନେଜ୍ ମରାମତି ଉପକରଣ ନଥିବାରୁ ଡ୍ରେନେଜ୍ ମରାମତି ହୋଇପାରୁନଥିବା ମହାନଗର ନିଗମ ପକ୍ଷରୁ କୁହାଯାଉଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଦୀର୍ଘ 30 ବର୍ଷ ଧରି ମୁଜିପାଲି ଗ୍ରାମରେ ଡ୍ରେନ୍ ଯେଉଁ ଅଛି, ଡ୍ରେନ୍ ମାଟି ପୋତି ହୋଇକରି ଘର ଭିତରକୁ ପାଣି ପଶିବାର ଲାଗିଲାନି, କିନ୍ତୁ ଏଥିପ୍ରତି ସରକାରଙ୍କର ଧ୍ୟାନ ନାହିଁ। ଆମେ ମୁଜିପାଲି ବାସୀ ଅନେକ ଥର ଯାଇକିରି NSC ଅଫିସ୍ ଆଉ ସରକାରକୁ ବହୁତ ଲେଖାଲେଖି କରିକିରି ଇଏ କଲୁନି, କିନ୍ତୁ କେହି ବି ଶୁଣିବାରେ ଇଏ ନାହାନ୍ତି। ତ ଦୟାକରି ସରକାରକୁ ଆମେ ଏତିକି କହିବାର ଅନୁରୋଧ ଯେ ଆମର ମୁଜିପାଲି ଗ୍ରାମର ଡ୍ରେନ୍କୁ ଟିକେ ସେମାନେ ଧ୍ୟାନ ଦିଅନ୍ତୁ। ତେବେ ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଡ୍ରେନେଜ୍ ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁର ବୁର୍ଲାରୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ, ଦ ଅଗଷ୍ଟ ଟିଭି।